ନିଶ୍ଚୟ କହିବେ ସେ କାହାଣୀ। ତାଲିକାକୁ ହୃଦୟ ସହିତ ଗ୍ରହଣ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରକେ ଚାଲିଛି ସାରା ଓଡ଼ିଶାରେ ଏବଂ ବିଶେଷ କରି ସମ୍ବଲପୁରରେ 4000 ଘର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସମସ୍ୟା ଅଛି। ନାଳି ନର୍ଦ୍ଦମାର ସମସ୍ୟା ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ପୂରା କରିବା ପାଇଁ ଯୋଉ ବିକାଶର ବାର୍ତ୍ତା ଲୋକମାନଙ୍କୁ ଫଲ ଜରୁର ଆପଣଙ୍କୁ ମିଳେଗା। ଇସ୍କେ ଲିଏ ବିକାଶ ମାନ ଲୋକ ମୋର୍ଚ୍ଚା ଆପକେ ସାମନେ ଅଭି ଲଢ଼ତା ହେ ଲଢ଼ତେ ରହେଗା। ଇତନେ ବୋଲକେ ମୈଁ ଆପଣଙ୍କୁ ପୁଲୱାମା ଠାରେ ମାତ୍ର ଯୋଉ 44 ଜଣ ଶହୀଦ ହେଇଛନ୍ତି ବୀର ସନ୍ତାନ, ନିଶ୍ଚିତ ଭାବରେ ଲୋକଙ୍କର ବିକାଶ ନିର୍ବାଚନ ପୂର୍ବରୁ ହୁଏ। ସମ୍ବଲପୁରର ଯେଉଁ ଐତିହାସିକ ବିକାଶ 2014 ସାଧାରଣ ନିର୍ବାଚନ ପୂର୍ବରୁ 2013 ଆରମ୍ଭ ହୋଇଥିଲା, ଆଜି ବି ଆମର ବିଶ୍ୱାସ ଅଛି ଯେ 35,000 ପରିବାର ଯେଉଁମାନେ ଭୂମିହୀନ, ଯେଉଁମାନେ ଗରିବ ଖଟିକିଆ, ସେମାନଙ୍କୁ ଜାଗା ମିଶନରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ ସେଇ ଜାଗା ମିଶନରେ ଘର ଏବଂ ପଟ୍ଟା ଦେବା ପାଇଁ କହୁଛୁ। ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଚାପ ଏବଂ ମୋର ବିଶ୍ୱାସ ଅଛି ଯେଉଁ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ପାଇଁ, ବୃହତ୍ତର ସମ୍ବଲପୁର ପାଇଁ 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶ କରିଛନ୍ତି, ସେ ନିଶ୍ଚିତ ଭାବରେ ଏ ଗରିବ ଖଟିକିଆ 35,000 ପରିବାରକୁ ଜାଗା ମିଶନରେ ସାମିଲ କରିବେ। ଆଜିର କାର୍ଯ୍ୟକ୍ରମ ଅଛେ ଯେଉଁ ଐତିହାସିକ ବିକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭୂମିହୀନ ଲୋକଙ୍କ ପାଇଁ ଯେଉଁ 35,000 ବସ୍ତି ବାସିନ୍ଦାକୁ ତାଙ୍କର ପଟ୍ଟା ପ୍ରଦାନ କରିକରି ତାଙ୍କର ଜମିର ଦେଇକରି ତାଙ୍କର ଯେଉଁ ଘରର ଯେନ୍ ଆମ ଭୂମିହୀନମାନଙ୍କୁ ଯେନ୍ ଦିଆଯିବ ସେଥିପାଇଁ ଆଜି ଲୋକମାନଙ୍କୁ ଆମର ଆୟୋଜନ ଅଛି। ଆଉ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଗୁଡ଼ାକ ଅଛି ଲୋକମାନଙ୍କୁ ଆମର ବାର୍ତ୍ତା, ଲୋକମାନେ ଦେଖୁଛନ୍ତି ଆପଣମାନେ କେତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଲୋକମାନେ ଆସୁଛନ୍ତି। ତାଙ୍କର କାର୍ଯ୍ୟକ୍ରମର ଯେଉଁ ଯୋଜନା ଗୁଡ଼ାକ ଅଛି ତାକୁ ଆମେ ସଫଳ କରିବା ପାଇଁ ଆଜି ଆମର ଆୟୋଜନ କରାଯାଇଛି।